ଆମ ବାପାକୁ ଆମେ ଭୁଲିଗଲେଣି। ଯଦି କେ ଆମର ଗ୍ରାଣ୍ଡଫାଦର ନା ପଚାରୁଛୁ ଆମେ କହିପାରୁ ନାହାନ୍ତି। ଅର୍ଥାତ୍ ଆମେ ବର୍ତ୍ତମାନ ଡିଗ୍ରୀ ହାସଲରେ ପଛରେ ନାହାନ୍ତି, କିନ୍ତୁ ସାଧାରଣ ଜ୍ଞାନରେ ବହୁତ ପଛକୁ ପଳେଇଲେ। ହକି ହେଉଛି ଆମ ଜନ୍ମ ମାଟିର ଖେଳ। ଆଜି କିଏ ହକି ଖେଳୁଛନ୍ତି ଆପଣ ଦେଖିଛନ୍ତି? କିଏ ଫୁଟବଲ ଖେଳୁଥିବ, କିଏ କ୍ରିକେଟ ଖେଳୁଥିବ, କିନ୍ତୁ ହକି ଖେଳ ନାହିଁ। ହକି ଖେଳ ହେଉଛି ଆମ ରାଷ୍ଟ୍ରୀୟ ଖେଳ। ସ୍ୱାଧୀନତା ପୂର୍ବରୁ 7 ଥର ଆମେ ଗୋଲ୍ଡ ମେଡ଼ାଲ ପାଇଛେ। ଧ୍ୟାନଚାନ୍ଦ ପରି ଖେଳାଳି ଆମେ ସୃଷ୍ଟି କରିଛେ, ଯାହାକି ବିଶ୍ୱର ଶ୍ରେଷ୍ଠ ଖେଳାଳି, ଯାହାକୁ ନେପୋଲିଅନ କହିଥିଲେ ତମେ ମୋ ଜର୍ମାନୀର ନାଗରିକତ୍ୱ ନିଅ, ଯାହା ଚାହିଁବ ମୁଁ ଦେଇଦେବି। କିନ୍ତୁ ଦେଶପ୍ରେମ ଯୋଗୁଁ ଧ୍ୟାନଚାନ୍ଦ ଭାରତ ଛାଡ଼ିକି ଯାଇନଥିଲେ। ସେହିପରି ଭାବରେ ଆପଣ ଜାଣିଥିବେ ଆମ ଦିଲୀପ ତିର୍କି ମଧ୍ୟ ଆମର ଗୋଟାଏ ଆମ ରାଜ୍ୟ ପାଇଁ ମଧ୍ୟ ସେ ଗୋଟେ ସମ୍ବଳ। କିନ୍ତୁ ହକି ଖେଳ ପ୍ରତି ଜମା ଗୋଟେ ଆତ୍ମୀୟତା ଗୋଟେ ସ୍ୱତଃପ୍ରଭୁତ କିଛି ନଥିଲା। ମାନ୍ୟର ମୁଖ୍ୟମନ୍ତ୍ରୀ କିଭଳି ଭାବରେ 4,50,00,000 ଲୋକଙ୍କ ଭିତରେ ଯେଉଁ ଯୁବକ ଅଛନ୍ତି କେମିତି କ୍ରୀଡ଼ା ପ୍ରତି ହକି ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ସହିତ ଦ୍ୱିତୀୟ ବିଶ୍ୱକପ୍, ଆପଣ ଜାଣନ୍ତୁ କୌଣସି ଦେଶରେ 2 ଥର ବିଶ୍ୱକପ୍ ହେବା ସହଜ ନୁହେଁ। ପୁଣି ଓଡ଼ିଶା ଭଳି ରାଜ୍ୟରେ ଗୋଟାଏ ଷ୍ଟାଡିୟମରେ, ମାନେ କହିବା କଥା ଭୁବନେଶ୍ୱରରେ ରାଉରକେଲା ରହୁଛି, କରାଇବା ବି ସହଜ ନୁହେଁ। ଆପଣ ଭାବିବେ ନାହିଁ ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ, ଆମର ପ୍ରତିଦ୍ୱନ୍ଦ୍ୱୀ ବେଲଜିୟମ ଥିଲା, ଆମର ପ୍ରତିଦ୍ୱନ୍ଦ୍ୱୀ ଜର୍ମାନୀ ଥିଲା, ଆମର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡୋନେସିଆ ଥିଲା। ସମସ୍ତେ ଥିଲେ ବି ଇଣ୍ଟରନ୍ୟାସନାଲ ହକି ଫେଡେରେସନ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ଓଡ଼ିଶାକୁ ସେମାନେ ଗ୍ରହଣ କରି 13 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱକପ୍ ହକି ଓଡ଼ିଶାରେ କଲେ, ଯାହାକି ଯୋଡ଼ିଏ ଷ୍ଟାଡିୟମରେ ଭୁବନେଶ୍ୱର ରାଉରକେଲାରେ ହେବ। ଏବଂ ଏଠି ଗୋଟିଏ କଥା, ଯେତେବେଳେ ଫୁଟବଲ 100 ବର୍ଷ ପଦାର୍ପଣ କଲାଣି, ହକି ମାତ୍ର 50 ବର୍ଷ ପଦାର୍ପଣ କରିଛି। ଆମ ହକି ପ୍ରକୃତରେ 1983 ଏ ବିଶ୍ୱକପ୍ ଆରମ୍ଭ ହେଇଛି। ଆ ଭିତରେ 6 ଥରରୁ ଉର୍ଦ୍ଧ୍ୱ ୟୁରୋପିଆନ କଣ୍ଟ୍ରିଜ ସେ ଟ୍ରଫି ନେଇଛନ୍ତି, 4 ଥର ପାକିସ୍ତାନ ନେଇଛି, ଆମେ ମାତ୍ର ଥରେ ନେଇଛୁ। ଆଉ ଏଥର ବିଶେଷତ୍ୱ ହେଲା 16 ଟିମ୍ ଯୋଗ ଦେଇଛନ୍ତି, 4ଟା ପୁଲ୍ ଅଛି, କିନ୍ତୁ ପାକିସ୍ତାନ ଏଥର ଖେଳିବା ପାଇଁ ଆସିପାରି ନାହିଁ, ଯୋଗ୍ୟତା ହାସଲ କରିପାରି ନାହିଁ। ହକି ଟ୍ରଫି ଯେହେତୁ ଆଜି ଭଦ୍ରକ ଜିଲ୍ଲାକୁ ଆସିଥିଲା, ସମସ୍ତ ଭଦ୍ରକବାସୀ ବହୁତ ଆନନ୍ଦ ଆର ଉତ୍ସାହ ସହିତ ତାକୁ ସ୍ୱାଗତ ଜଣାଇଛନ୍ତି। ଆମର ବାସୁଦେବପୁର ଭଦ୍ରକ ଆଟୋନମସ୍ କଲେଜ ଭଦ୍ରକର ଏଣ୍ଟାୟାର ବିଭିନ୍ନ ଲୋକେସନ୍ସରେ ନେହେରୁ ଷ୍ଟାଡିୟମରେ ହକିକୁ ରିସିଭ୍ କରାଯାଇଥିଲା। ବହୁତ ଅଧିକ ମାତ୍ରାରେ ସବୁ ଜନସାଧାରଣ ଭଦ୍ରକରେ ଆସିଥିଲେ, ଛୋଟ ପିଲାମାନଙ୍କୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଉତ୍ସାହ ସହିତ ଟ୍ରଫିକୁ ରିସିଭ୍ କରିଛନ୍ତି ଏବଂ ତା ସାଙ୍ଗରେ ଫଟୋ ବଗେରା ନେଇଛନ୍ତି। ବିଭିନ୍ନ ସାଂସ୍କୃତିକ ମହୋତ୍ସବ ପଥ ଉତ୍ସବ ଏହାର ଆୟୋଜନ କରାଯାଇଥିଲା, ତାକୁ ମଧ୍ୟ ବହୁତ ଭଲ ରେସ୍ପନ୍ସ ଆମର ସମସ୍ତ ଭଦ୍ରକବାସୀଙ୍କର ମିଳିଛି। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଆଜି ଭଦ୍ରକ ସକାଳୁ ଏକ ବିଜୟ ଉତ୍ସବ ପାଳନ କରାହେଉଛି, ଯେଉଁ ହକି ଟ୍ରଫି ଆସିଛି ତାକୁ ସ୍ୱାଗତ କରିବା ପାଇଁ ଭଦ୍ରକ ସହର ଆଜି ଚଳଚଞ୍ଚଳ ହୋଇଯାଇଛି। ସର୍ବପ୍ରଥମେ ସକାଳେ 7 ବେଳେ ଆମ ଗାର୍ଲସ ହାଇସ୍କୁଲ ଠାରୁ ମିନି ମାରାଥନର ଶୁଭାରମ୍ଭ କରାଯାଇଥିଲା, ତାପରେ ସାଇକେଲ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ କଲେକ୍ଟର ସାମ୍ନାରେ ପଥପାନ୍ଥ ଉତ୍ସବର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଟ୍ରଫିଟି ଆସିକି ପ୍ରଥମେ ଭଦ୍ରକ କଲେଜଠାରେ ପହଞ୍ଚିଥିଲା, ତାପରେ ନେହେରୁ ଷ୍ଟାଡିୟମ ଏବଂ ନେହେରୁ ଷ୍ଟାଡିୟମ ଠାରୁ ଆସି କଲେକ୍ଟର ଅଫିସ ଦେଇ ବର୍ତ୍ତମାନ ଛତାବରଗଡ଼ରେ ଗଲା ଏବଂ ତାଠୁ ସେଠୁ ଯିବ ଯାଜପୁର। ଆଜି ଯେଉଁ ଭଦ୍ରକ ଯେଉଁ ଉତ୍ସବ ମୁଖ ରହିଛି, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଯେଉଁ ହକି ବିଶ୍ୱକପ୍ ଯେଉଁ କରାଉଛନ୍ତି ଦ୍ୱିତୀୟ ଥର ପାଇଁ, ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହୋଇଛି, ସାରା ଭାରତବର୍ଷ ହୋଇଛି ଏବଂ ସାରା ବିଶ୍ୱ ଆଜି ଓଡ଼ିଶାକୁ ଦେଖୁଛି। ଆଜି ଓଡ଼ିଶା ସାରା ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି ଏ ହକି ବିଶ୍ୱକପ୍ ପାଇଁ। 2-2 ଥର କରି ପ୍ରଥମ ଥର ସଫଳ ହୋଇଥିଲେ, ଏଥର ମଧ୍ୟ ସଫଳ ହେବ ଏବଂ ରାଉରକେଲାଠାରେ ଏକ ଅତ୍ୟାଧୁନିକ ଯେଉଁ ହକି ଷ୍ଟାଡିୟମ କରାହୋଇଛି ତାହା ଦେଖିଲା ଭଳିଆ, ଯେଉଁଠି ମଧ୍ୟ ହକି ମ୍ୟାଚ୍ ଶୁଭାରମ୍ଭ କରାଯିବ। କଳିଙ୍ଗ ଷ୍ଟାଡିୟମ ଏବଂ ଆପଣଙ୍କର ରାଉରକେଲା 2ଟି ଜାଗାରେ ଖେଳ ଏକାଥରେ ବିଶ୍ୱାମର ଷ୍ଟାଡିୟମରେ 2ଟି ଜାଗା ଖେଳ ହେବ। ଏହି ହକି ଫିଭର ଏଇଟା ସାରା ଓଡ଼ିଶାରେ ଏବେ ଚାରିଆଡ଼େ ଚାଲିଛି, ପୁରପଲ୍ଲୀଠୁ ନାଇଁ ଗାଁଠୁ ନାଇଁ ସହରଠୁ ନାଇଁ ଚାରିଆଡ଼େ ଏଇ ହକି ଫିଭର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସୁସ୍ଥ ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା, ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା, ଆପଣଙ୍କର ଅଛି କି କିଛି କ୍ରୋନିକ ଡିଜିଜ୍, ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର।
सोमवार और शुक्रवार सकाळ 8:00 ओडिशा भास्कर लाइफ रे।